Yeah, boy. No. Yeah, boy. হাতে খাও দিদি খারাপ বলেন না Yeah, boy. আরে ডিয়া Yeah, boy. No. এটা চার্জ হবে Yeah, boy. Yeah, boy. କହିବେ ନା Yeah, boy. ଦେଖୁନ ଆଳୁ ବାଛି କାଟୁଛି ମୁଁ ଟେକିବି ଗଲେ ମୁଁ ଟେକିବିନି ମୁଁ ଯିବାକୁ ମନା କରୁନ ମୁଁ ଯିବାକୁ ମୁଁ ଟେକିବି କିଏ କିଏ ଯିବ ଚାଲ ପାଖରେ ବସିବ ସବୁ ପାଖରେ ବସିବ ଚାଲ କାମ କର କୋଠ କାମ No.